ସମ୍ବଳ ତ ଏତେ ନାହିଁ କି ଲକ୍ଜରୀ ରାଇଡ୍ ଆମେ କରିପାରିବା କି ବଡ଼ ବଡ଼ ବାଇକ୍ ଏଇ ବାଇକ୍ରେ କରୁଛନ୍ତି ଟିକେ ଆଠୁ କମ୍ କମ୍ ବାଇକ୍ରେ କରୁଛନ୍ତି ଭାଇ ଗାଡ଼ି ଚଲେଇବାର ହଁ ବର୍ଷା ଦିନରେ ଟେଣ୍ଟରେ ରହିବେନି ବର୍ଷା ଦିନରେ ଟେଣ୍ଟ ରହିବେନି ଟେଣ୍ଟ ସମ୍ଭାଳେନି ପାଣି ମୋର ଆଉ ଯେଉଁ ଷ୍ଟେଟ୍ରୁ ସବୁ ଆସନ୍ତି ମାନେ ଆସି କଟକ ଆସନ୍ତି ମୋ ସାଙ୍ଗେ ମିଟ୍ କରନ୍ତି ଏଇଠିକି ଆଣେ କେତେ ନ୍ୟୁଜ୍ ଚ୍ୟାନେଲ୍ ବି ତାଙ୍କର ଇଏ ବି ନେଇଛନ୍ତି ଗୋଟେ ସାଙ୍ଗଟା ମୋର ପ୍ଲାଣ୍ଟେସନ୍ ହଁ ଭାଇ କେଉଁଠି ଅଛନ୍ତି ଏପଟ ପାଟେ ବା ଏପଟ ମନ୍ଦିରରେ ଯେଉଁ ଆମର ଇଏ ତ ମନ୍ଦିରଟା ନୂଆ ଗୋଟେ କିଛି ଟୋଟାଲ୍ ନୂଆ ହବ କଟକରୁ କେଦାରନାଥ ବାଇକ୍ ଯାତ୍ରା ଆରମ୍ଭ କଲେ କଟକର ପୁଅ ତଥା ବାଇକ୍ ରାଇଡର ରାଜେଶ ମହାରଣା। ଶ୍ରାବଣ ମାସ ଉପଲକ୍ଷେ ବାଇକ୍ ଯୋଗେ ଦୀର୍ଘ 2200 କିଲୋମିଟର ରାସ୍ତା ଅତିକ୍ରମ କରି ଉତ୍ତରାଖଣ୍ଡର ବାବା କେଦାରନାଥଙ୍କ ଦର୍ଶନ କରିବେ। ରାଜେଶ ପେସାରେ ଜଣେ ସୁନା କାରିଗର, କିନ୍ତୁ ନିଶା ହେଉଛି ଭାରତର ବିଭିନ୍ନ ପ୍ରତିଷ୍ଠିତ ଧର୍ମସ୍ଥଳୀ ଓ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବାଇକ୍ ଯାତ୍ରା କରିବା। ପୂର୍ବରୁ ଦୀର୍ଘତମ ବାଇକ୍ ଯାତ୍ରାରେ ସୁଦୂର ଲଦାଖକୁ ଯାଇସାରିଛନ୍ତି। ଏହି ଯାତ୍ରା ତାଙ୍କ ପାଇଁ ଥିଲା ପ୍ରାୟ 4500 କିଲୋମିଟର। ଆଉ କିଛି ଦିନ ପରେ ଆରମ୍ଭ ହେଉଛି ପବିତ୍ର ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ ବାବା କେଦାରନାଥଙ୍କୁ ଦର୍ଶନ କରିବା ଲକ୍ଷ୍ୟରେ ଆଜି କଟକର ପ୍ରସିଦ୍ଧ ଶୈବପୀଠ ବାବା ଖଡ଼ିଗେଶ୍ୱର ମହାଦେବଙ୍କୁ ଦର୍ଶନ କରି ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଆଗକୁ ତାଙ୍କ ସହ କିଛି ତାଙ୍କର ସାଙ୍ଗ ବାଇକ୍ ରାଇଡର ସହଯୋଗୀ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 5-6 ଦିନ ଧରି ହେବାକୁ ଥିବା ଏହି ବାଇକ୍ ଯାତ୍ରାରେ ଦୈନିକ ପାଖାପାଖି 500 କିଲୋମିଟର ରାସ୍ତା ଅତିକ୍ରମ କରିବେ। କାଶୀ ବିଶ୍ୱନାଥଙ୍କ ଦର୍ଶନ କରି ପୁନର୍ବାର କେଦାରନାଥ ଅଭିମୁଖେ ବାହାରିବେ। କଟକର ପ୍ରସିଦ୍ଧ ଖଡ଼ିଗେଶ୍ୱର ମହାଦେବଙ୍କୁ ଦର୍ଶନ କରି ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଆଗକୁ ଭାରତର ସମସ୍ତ ପ୍ରସିଦ୍ଧ ଦର୍ଶନ କରିବା ଲକ୍ଷ୍ୟ ରଖିଛନ୍ତି ରାଜେଶ। ବାହାରକୁ ପଳେଇଯାଇଛି, ହଉ ଠିକ୍ ଅଛି, କିଛି ନାହିଁ। ତାପରେ ଫେସବୁକ୍ ଖେଳଉଥିଲି ଆପଣଙ୍କର, ସେ ଯେଉଁ ଇଏଟା ଆସିଲା, ସେ ଯେଉଁ କେନାଲ ରୋଡ଼ରେ ମୁଣ୍ଡିଆ ମାରିକିନା ସେଇଠି ପୁରା ଆମର ମୁଣ୍ଡିଆ ମାରିବା ସେ ଭିଡ଼ିଓଟା କରୁଛନ୍ତି ନା? ହଁ କର ପାଖରେ ଆଉ ଆମ କିଛି ବାଟ ଯାଏ ରାସ୍ତାର ମାନେ ଗଲାବେଳେ ଭିଜୁଆଲ ଟିକେ ଆମକୁ ଦରକାର। ଆଉ କିଏ ଅଛି ମୋ ସାଙ୍ଗରେ ଭିଜୁଆଲ? ଆଉ ଗୋଟେ ଲୋକ କେମିତି ଦେବେ, କ'ଣ କରିବା? ଦେଖୁଛି ଆମର ଯୋଉ ଗ୍ରୁପ ରାସ୍ତାରେ ହଉଛନ୍ତି। ହଁ ହଁ, ସେ କାହାକୁ କହି କେମିତି କ'ଣ ଗୋଟେ କରିବେ, ସେ ପରେ ହେଲେ ଚଳିବ। ପରେ ମାନେ କ'ଣ ଆଜି ଦରକାର କିଛି ବାଟ ଯାଇଥିବ ଯୋଉ ଆଜି ଲଦାଖ ଯାଇଥିଲି, ଆଉ ତ ଛୋଟ ମୋଟ ରାଇଡ୍ କରୁଛି କଥା ହଉ ଲଦାଖ ଯାଇଥିଲି, ଲଦାଖରୁ ଆସିଥିଲି। ଲଦାଖ ହେଇଯାଇଥିଲା ମୋର ଟୋଟାଲ ହେଇଥିଲା, ସେଥିପାଇଁ ବଡି ପୁରା ୱିକ୍ କରିଦେବି, ଅକ୍ସିଜେନ୍ କମି ହବ, ଅକ୍ସିଜେନ୍ ପ୍ରୋବ୍ଲେମ୍ ତ ଥାଏ। ଆଉ ମୁଁ ଏଥର ପୁରା ବାହାରିଛି ମାନେ କ'ଣ କହିଲେ ଗୋଟେ ଏଇ ଯେଉଁ ଏଇଟା ହେଉଛି କେବଳ ଶ୍ରାବଣ ମାସ ଉପଲକ୍ଷେ ଯେହେତୁ ଆରମ୍ଭ ହେଉଛି, ଯେହେତୁ ତା ଦିନ ଯାହାବେଳେ ପହଞ୍ଚି ସେଠି ବାବାଙ୍କ ଦର୍ଶନ କରି ପୁଣି ଥିଲି ମୋର ଏଇଟା ଚାଲିବ। କାହିଁକିନା ଦେଖ ଆମେ ଆଉ ଯେତିକି ଅଛି ଆଉ ସବୁ କଭର୍ କରିବାର ଅଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ।